ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଆମର ଏଇଠି ଆଜି କେତେ କୁହୁଡ଼ି ହେଇଛି, ଦେଖନ୍ତୁ। ତ ଏଇ କୁହୁଡ଼ିରେ ଏକ୍ସରସାଇଜ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଲାଗୁଛି ଅଧିକ। ତ ମୁଁ ଆଜି ଘରେ ଏକ୍ସରସାଇଜ୍ କରିଛି। ସକାଳୁ ଟିକେ ଶୀଘ୍ର ଉଠି ମୁଁ ମୋର ନିତ୍ୟକର୍ମ ସାରି ସାରିଲା ପରେ ମୁଁ ମୋର ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଥିଲି। ଯେହେତୁ ପୁଅ ଛୋଟ ଥିଲା, ତ ମୋତେ ଟାଇମ୍ ହେଉନଥିଲା ୱାର୍କଆଉଟ୍ କରିବା ପାଇଁ, କାରଣ ସେ ସକାଳୁ ଉଠିଯାଏ, ତ ତା'ର ବି ମୋତେ କେୟାର ନେବା ଲାଗି ପଡ଼େ। ଆଉ ଏଭ୍ରି ୱାର୍କଆଉଟ୍ ମୁଁ 15 ଟୁ 2 ଟାଇମ୍ସ ମାତ୍ର ହିଁ କରିଛି, କାରଣ ବହୁତ ଦିନ ପରେ ମୁଁ ୱାର୍କଆଉଟ୍ କରୁଛି, ତ ମୁଁ ଏତେ ସାରା କରିପାରୁନି ଏବେ। ତ କମ୍ କମ୍ କରିକି ହିଁ ମୁଁ ଷ୍ଟାର୍ଟ କରିଛି। ସକାଳୁ ଉଠିକି ବାହାରେ ଦେଖେ ତ ବାହାରେ ବହୁତ ସାରା କୁହୁଡ଼ି ହେଇଛି, ଯେମିତି ବର୍ଷା ହେଲା ପରି ଲାଗୁଥିଲା। ତ ସେଇଥିଲାଗି ମୁଁ ଭାବିଲି ଆଜି ଘର ଭିତରେ ହିଁ ୱାର୍କଆଉଟ୍ କରିନେବି, ମୋ ପାଇଁ ହିଁ ଭଲ ହେବ। ଆକ୍ଚୁଆଲି ମୋ ନର୍ମାଲ୍ ୱେଟ୍ରୁ ମୁଁ ବହୁତ ମୋର ୱେଟ୍ ଗେନ୍ ଏବେ ହେଇଯାଇଛି। ତ ମୁଁ ଏବେ ରିସେଣ୍ଟଲି ଗାଁକୁ ଯାଇଥିଲି, ତ ସମସ୍ତେ ମୋତେ କହିଲେ କି ତୋର ୱେଟ୍ ବହୁତ ଗେନ୍ ହେଇଯାଇଛି, ତୁ କେମିତି ଦେଖାଗଲୁଣି। ତ ମୋତେ ଟିକିଏ ମୋତେ ଖରାପ ଲାଗିଥିଲା। ତ ସେଇଥିପାଇଁ ମୁଁ ଭାବିଥିଲି ମୁଁ ନିହାତି ୱେଟ୍ ଲସ୍ ଷ୍ଟାର୍ଟ କରିବି, ଯେମିତି ପୂର୍ବରୁ ଥରେ କରିଥିଲି। ୟା ପୂର୍ବରୁ ବି ତ ମୋର ବହୁତ ୱେଟ୍ ଲସ୍ ହେଇଥିଲା, କିନ୍ତୁ ଆଫ୍ଟର ପ୍ରେଗନେନ୍ସି ମୁଁ ଟିକେ ଖାଇବା ମୋର ବଢ଼ି ବି ଯାଇଥିଲା। କିନ୍ତୁ ଭୋକ ମୁଁ ବି ବୁଝିପାରେ ନା କାହିଁକି ମୋତେ ଭୋକ ଅଧିକ ହୁଏ, ତ ମୁଁ ଖାଇ ହିଁ ଦିଏ। ତ ଆପଣ ସେମିତି ଭୁଲ କରିବେନି। ତ ଦେଖନ୍ତୁ, ମୋତେ ଏବେ କେତେ ପ୍ରୋବ୍ଲେମ୍ ଫେସ୍ କରିବା ଲାଗି ପଡ଼ୁଛି। ଡେଲି ୱାର୍କଆଉଟ୍ ଏବେ କରିବି, ତାପରେ ଆପଣମାନଙ୍କୁ ତା'ର ରେଜଲ୍ଟ ବି କହିବି। ମୁଁ ଭାବିଥିଲି ଆଜି ଯେମିତି ହେଲେ ଯାଇକି ମୋର ୱେଟ୍ଟା ଆଉ ଥରେ ଚେକ୍ କରିନେବି ବୋଲି, ବଟ୍ ଯେହେତୁ ଘରେ ନଥିଲା ୱେଟ୍ ମେସିନ୍, ତ ମୁଁ ଯାଇପାରିଲିନି, ଟିକେ ବିଜି ରହିଗଲି ଆଜି ମୁଁ। ତ ଭାବୁଛି କାଲି ଯାଇକି ମୁଁ ମୋର ୱେଟ୍ଟା ଆଗ ଚେକ୍ କରିଦେବି, ଦେଖିବି କେତେ ଏବେ ଅଛି। ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ହିଁ ଆପଣ ଜାଣିପାରିବେ ଯେ ୱାନ୍ ମନ୍ଥ ଭିତରେ କେତେ ମୋର ୱେଟ୍ ଲସ୍ ହେଇଛି ଏମିତି ସବୁ ଏକ୍ସରସାଇଜ୍ କରିକି। ତ ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଆପଣମାନେ ବି ଏମିତି ଏକ୍ସରସାଇଜ୍ ଡେଲି କରନ୍ତୁ। ସତ କହିବାକୁ ଗଲେ ମୋର ଏବେ ଟିକେ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ବାହାରି ପଡ଼ିଛି। ଆଉ ତାପରେ ମୁଁ ଜାଣି ମୋର ଡାହାଣ ହାତ ତା'ର ସୋଲ୍ଡରଟା ବି ଟିକେ ପେନ୍ ରହୁଛି। ଆଉ ତାପରେ ମୋର ଟୋଜ୍ ଗୁଡ଼ା ଟିକେ ବି, ସେଇଟା ବି ଟିକେ ଦରଜ ରହୁଛି ଯଦି ମୁଁ ଟିକେ ଅଧିକ ପରିଶ୍ରମ କରିଦେଲି। ତ ମୁଁ ଏତେ ମେଡ଼ିସିନ ଖାଇବାକୁ ତ ମୋତେ ଭଲ ଲାଗେନି। ତ ଭାବିଲି କି ଯେମିତି ମୁଁ ଆଗରୁ ଟିକେ ଫିଟ୍ ରହୁଥିଲି ଏକ୍ସରସାଇଜ୍ କରିକି, ଭଲସେ ଡାଏଟ୍ ନେଇକି, ତ ସେମିତି ହିଁ ଫିଟ୍ ରହିବି। ତ ସେଥିପାଇଁ ମୁଁ ଭାବିଲି କି ଏଇ ଜର୍ଣ୍ଣି ମୁଁ ମୋର ଷ୍ଟାର୍ଟ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଏଇଠି ଆପଣ ଦେଖିପାରୁଥିବେ, ଏତିକି ସବୁ ଏକ୍ସରସାଇଜ୍ ପରେ ମୋର କେତିକି ସ୍ୱେଟ୍ ବାହାରିଛି। ଆଉ ଆଜି ହଜବେଣ୍ଡ ଘରେ ଥିଲେ, ତ ତାଙ୍କୁ ହେଲ୍ପରେ ଟିକେ ମୁଁ ଏଇ ଏକ୍ସରସାଇଜ୍ଟା ମଧ୍ୟ କରିପାରିଲି। ମୁଁ ଏଇଟା ଆଗରୁ ଏକୁଟିଆ କରିପାରୁଥିଲି, ଯେତେବେଳେ ମୁଁ ଟିକେ ମୋର ୱେଟ୍ ଲେବୁଲ୍ରେ ଥିଲା। ତ ଏବେ ତ ସେମିତିରେ ହେଇପାରୁନି। ଏତେ ଦିନ ପରେ ମୋତେ ଏକ୍ସରସାଇଜ୍ କରିକି ଆଜି ତ ଟିକେ ମାନେ ପେନ୍ ଫିଲ୍ ହେଉଥିଲା, ବଟ୍ ମୋତେ ଟିକେ ଆଜି ହାପି ହାପି ବି ଫିଲ୍ ହେଉଥିଲା କି ମୁଁ ମୋର ଆଜି weight loss journey already start କରିଦେଇଛି। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି କି ମୁଁ ମୋର ୱେଟ୍, ଯାହା ଆମର ୱାର୍କଆଉଟ୍ ରହିବ, ଯାହା ମୋର ଡାଏଟ୍ ରହିବ, ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର ବି ମଧ୍ୟ କରିବି। ତ ଆପଣ ମୁଁ କହିବି, ଆଉ ଗୋଟେ କଥା ଆପଣଙ୍କୁ କହିବି କି ଆପଣମାନେ ଜମ୍ପିଂ ଜ୍ୟାକ୍ ନିହାତି କରିବେ। ଏଇଟା ହେଉଛି ଆମର ଫୁଲ୍ ବଡ଼ି। ବହୁତ ଚେଷ୍ଟା କରିକି ମୁଁ ୱାନ୍ ଆୱାର ହିଁ ମାତ୍ର ଦେଇପାରିଛି ମୋ ୱାର୍କଆଉଟ୍କୁ। ତ ମୁଁ ଚେଷ୍ଟା କରିବି କି ଆଗକୁ ମୁଁ ଟିକେ ଟାଇମ୍ ବଢ଼େଇ ପାରିବି, ଯେମିତିକି ମୋର ୱେଟ୍ ଲସ୍ କରିବାରେ ମୋତେ ଟିକେ ହେଲ୍ପ ହେବ ଜଲ୍ଦି। ତ ଆପଣମାନେ ବି ମୋଟିଭେଟ୍ ହେବେ ଆଉ ମୁଁ ବି ନିଜକୁ ମୋଟିଭେଟ୍ କରିକି ମୁଁ ୱେଟ୍ ଲସ୍ କରିପାରିବି। ତ ଆଜି ତ ଏତିକି ୱାର୍କଆଉଟ୍। ତ ଚେଷ୍ଟା କରିବି କାଲିଠୁ ମୁଁ ଟିକେ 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 କରିକି ମୁଁ ମୋର ୱାର୍କଆଉଟ୍ ବଢ଼େଇବି। ଶୀତ ସକାଳରେ ୱାର୍କଆଉଟ୍ କରିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ କଷ୍ଟ ଟିକେ ହେଉଛି। ଏଇଥିପାଇଁ ବହୁତ ଦିନ ପରେ କରୁଛି ବୋଲି ଟିକେ କଷ୍ଟ ହେଉଛି। ମୁଁ ମର୍ଣ୍ଣିଂ ୱାକ୍ ବି ଯାଇପାରୁନି, ମୋତେ ଯିବାକୁ ବହୁତ ଇଚ୍ଛା, କାରଣ ମୁଁ ଆଗରୁ ମର୍ଣ୍ଣିଂ ୱାକ୍ ଯାଉଥିଲି। ୱାର୍କଆଉଟ୍ ସରିଲା ପରେ ମୋର ଏବେ ଷ୍ଟାର୍ଟ ହେଇଗଲା ମୋର ମର୍ଣ୍ଣିଂ ଡ୍ରିଙ୍କର। ଆପଣ ଦେଖିପାରୁଥିବେ, ଫାଳେ ଲେମ୍ବୁକୁ ନେଇକି ୱାନ୍ ଗ୍ଲାସ୍ ୱାର୍ମ ୱାଟର୍ରେ ଆପଣ ମିଶାଇ ଦେବେ। ସେଥିରେ ଆପଣ 1 ଟେବଲ୍ ସ୍ପୁନ୍ ହନି ମିଶାଇକି ଆପଣ ସେଇଟା ଲସ୍ କରିବାରେ ବହୁତ ହେଲ୍ପ କରେ। ଦେହ ପାଇଁ ୟାପରେ ବହୁତ ମୁଁ ମୋର ବ୍ରେକଫାଷ୍ଟ ପାଇଁ ଯାଇଥିଲି, ତ ସମସ୍ତଙ୍କ ପାଇଁ ମଧ୍ୟ ମୋତେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିଥିଲା। ତ ମୁଁ ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ଉପମା ବନେଇଥିଲି। ମୋ ପାଇଁ ମୁଁ ମୋର ଚୂଡ଼ା ସନ୍ତୁଳା ବନେଇଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଏବେ ଦେଖିପାରୁଥିବେ। ଦେଖିପାରୁଥିବେ, ଚୂଡ଼ା ସନ୍ତୁଳାରେ ବହୁତ ସାରା ଭେଜିଟେବୁଲ୍ ପଡ଼ିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଲଞ୍ଚ ମୋର ଆଜି ଏମିତି ହିଁ ଥିଲା, ଦେଖିନିଅନ୍ତୁ, ରାଇସ୍। ଡିନର୍ ମୋର ଥିଲା ଗୋଟେ ରୁଟି, ଟିକେ ବିନ୍ସ ଆଉ ଟିକେ ସାଲାଡ଼। ତ ମୁଁ ଏଇଟା 7ଟା ଭିତରେ ଫିନିଶ୍ କରିଦେଇଥିଲି। ଏଇଟା ଥିଲା ମୋର ନାଇଟ୍ର ଫ୍ୟାଟ୍ ଲସ୍ ଡ୍ରିଙ୍କ। ତ ମୁଁ ଏଇଟାକୁ ପିଇ ସାରିକି ମୋର ଡେ ୱାନ୍ କମ୍ପ୍ଲିଟ୍ କରିଥିଲି।